ଆଉ ଦୁଇ ଦିନ ପରେ ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ ହୋଇଥାନ୍ତା ନୂଆ ଟ୍ରାଫିକ୍ ନିୟମ। ଡିସେମ୍ବର ପହିଲାରୁ ପୁଣି ଥରେ ଟୁ ହ୍ୱିଲର ଓ ଫୋର୍ ହ୍ୱିଲର ଗାଡ଼ି ଚଳାଉଥିବା ପଥଚାରୀଙ୍କଠାରୁ ଜରିମାନା ଆଦାୟ କରିବାକୁ ତତ୍ପର ହୋଇ ଉଠିଥାନ୍ତେ ଟ୍ରାଫିକ୍ ପୋଲିସ। ତେଣୁ ଏହା ପୂର୍ବରୁ ନିଜ ନିଜ ଗାଡ଼ିର ସବୁକିଛି କାଗଜପତ୍ର ସଜାଡ଼ି ନେବା ପାଇଁ ତତ୍ପର ହୋଇ ଉଠିଥିଲେ ରାଜଧାନୀ ବାସିନ୍ଦା। କିନ୍ତୁ ଭୁବନେଶ୍ୱରବାସୀଙ୍କ ପାଇଁ ନିଜ ଗାଡ଼ିର ରେଜିଷ୍ଟ୍ରେସନ ଓ ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ବନାଇବା ଏତେ ସହଜ ଆଉ ସୁବିଧାରେ ସମ୍ଭବ ହେଉନାହିଁ। ସକାଳୁ ସକାଳୁ ଆସି RTO ଅଫିସ ଆଗରେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିବା ଲୋକେ ସରକାରୀ ବ୍ୟବସ୍ଥାକୁ ନେଇ ପ୍ରବଳ ଅସନ୍ତୋଷ ଜାହିର କରିଥିଲେ। କାରଣ RTO କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ଲାଗିଥିବା ବେଳେ ଠିକ୍ ସମୟରେ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଉନାହିଁ ବୋଲି ଅଭିଯୋଗ କରିଥିଲେ ଲୋକେ। ଏ ଯେଉଁ 3 ମାସ ଆଜ୍ଞା ଟାଇମ୍ ଦିଆହେଇଥିଲା, ଗଭର୍ଣ୍ଣମେଣ୍ଟ ଦେଇଥିଲା, ଏ 3 ମାସ ଟାଇମ୍ ସର୍ବସାଧାରଣ ପାଇଁ ଏଇଟା ମାନେ ଠିକ୍ ନୁହେଁ। କାରଣ 3 ମାସ ଭିତରେ ଲୋକ ଯେତିକି ଚାହୁଁଛନ୍ତି ଆସିବା ପାଇଁ କରିବା ପାଇଁ ତାଙ୍କର କାମ ସୀମିତ ସଂଖ୍ୟକ କର୍ମଚାରୀ ତାହା କରିବା ଅସମ୍ଭବ। ତେଣୁ କିଛି ସମୟ ଦିଆଗଲେ ମାନେ ନିହାତି ଦରକାର, କିଛି ସମୟ ଦେବା ବି ଲୋକଙ୍କୁ ଦରକାର। କାରଣ ଯେଉଁ ଭିଡ଼ ଯେଉଁ ସିନିୟର ସିଟିଜେନ୍ ଆସୁଛନ୍ତି, ଲେଡ଼ିଜ୍ ଆସୁଛନ୍ତି, ତାଙ୍କ ପାଇଁ କିଛି ସେପାରେଟ୍ ବ୍ୟବସ୍ଥା କିଛି ନାହିଁ। ଏଠି ସମସ୍ତେ ଠେଲା ପେଲା ହେଇକି ଆସୁଛନ୍ତି, ଯଦି ସୀମିତ ସଂଖ୍ୟକ ପୋଲିସ ବି ନଥାନ୍ତେ କଣ୍ଟ୍ରୋଲ କରିବା ପାଇଁ ତାହେଲେ ହୁଏତ ଅସମ୍ଭବ, ରଣକ୍ଷେତ୍ର ପାଲଟି ଯାଇଥିଲେ କ୍ଷେତ୍ର। କେନ୍ଦ୍ର ସରକାର ନୂଆ ଟ୍ରାଫିକ୍ ନିୟମ ଲାଗୁ କରିବା ପରେ ନବୀନ ସରକାର ମଧ୍ୟ ରାଜ୍ୟରେ ଏହାକୁ ଲାଗୁ କରିଥିଲେ। ହେଲେ ହଠାତ୍ ଏଭଳି ବ୍ୟବସ୍ଥା ପାଇଁ ପ୍ରସ୍ତୁତ ନଥିବା ବେଳେ ମୋଟା ଅଙ୍କର ଜରିମାନା ନେଇ ଦେଖାଦେଇଥିଲା ପ୍ରବଳ ଜନ ଅସନ୍ତୋଷ, ଫଳରେ ଆଉ 3 ମାସ ପାଇଁ ନିୟମ କୋହଳ କରିଥିଲେ ରାଜ୍ୟ ସରକାର। ଏହି ବର୍ଦ୍ଧିତ ସମୟସୀମା ନଭେମ୍ବର 30 ତାରିଖରେ ଶେଷ ହେବାକୁ ଥିବାବେଳେ ଡିସେମ୍ବର 1 ତାରିଖରୁ ପୁଣି ଥରେ ନିୟମ ଲାଗୁ ହୋଇଥାନ୍ତା। କିନ୍ତୁ ଏହି 3 ମାସ ସମୟ ଯଥେଷ୍ଟ ନୁହେଁ ବୋଲି କହିବା ସହ କିଛି ଲୋକ ସିଧାସଳଖ ସରକାରଙ୍କୁ ଟାର୍ଗେଟ୍ କରିଥିଲେ। କହିଥିଲେ ସରକାର ହେଉଛନ୍ତି ଲୋକଙ୍କ ପ୍ରତିନିଧି, ଲୋକଙ୍କ ସୁବିଧା ପାଇଁ ସବୁ ନିୟମ ହେବା ଦରକାର। ଏଗୁଡ଼ାକ ଯେଉଁ ଲୋକ ହଇରାଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟଟା ଲୋକଙ୍କ ପାଇଁ ଅଛି। ୱିଥ୍ ଦ ଗଭର୍ଣ୍ଣମେଣ୍ଟ ପିପୁଲ ଆର୍ ଦି ଗଭର୍ଣ୍ଣମେଣ୍ଟ, ଦେ ଆର୍ ନୋମିନେଟେଡ଼ ବଡି, ସେମାନେ ନୋମିନେଟେଡ଼, ଆମେ ତାଙ୍କୁ ପଠେଇଲୁ ବୋଲିକି ସେମାନେ କ'ଣ ଆମକୁ କେମିତି ହଇରାଣ କରିବେ। ଦ ଲଞ୍ଚ ଟାଇମ୍ ଇଜ୍ ଫ୍ରମ 1:30 PM ଆଣ୍ଡ ଇଟ୍ସ 1:24 PM ରାଇଟ୍ ନାଓ। ଦ ଗେଟ୍ ଇଜ୍ କ୍ଲୋଜ୍ଡ, ୟୁ କ୍ୟାନ୍ ସି ଅ ଲଟ୍ ଅଫ୍ ପିପୁଲ ଷ୍ଟାଣ୍ଡିଂ ଓଭର ଦେୟାର ଇନ୍ କ୍ୟୁଜ୍ ହିୟର ଅଲ୍ସୋ ଆଣ୍ଡ ଦିସ୍ ଇଜ୍ ଦ ଅଥରିଟି, ୟୁ ନୋ ये अथॉरिटी का ये ऐसे परफॉर्म करे, बुलाने पे भी देयर इज नोबडी टू रिस्पोंड ओवर देयर एंड यू कैन सी ओवर देयर हेल्प डेस्क है लेकिन कोई हेल्प करने को राजी नहीं है यहां पे। तबे सबुठारु बडो कथा हेउची परिस्थिति को दृष्टि रे रखी पदक्षेप नैछंती राज्य सरकार एवं आउ 3 मास पई समय सीमा कोहळ करिछंती, जहाकु नै राजधानीवासी किछि परिमाण रे आश्वस्त होइछंती। आउ नुवा ट्राफिक नियम को नै पूणी थरे असंतोष दाना बांधुथिबा बेले आगकु ଏହା ବିସ୍ଫୋରକ ରୂପ ନେବାର ଆଶଙ୍କା ମଧ୍ୟ ଟଳି ଯାଇଛି। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।